ରାଧା କୁଞ୍ଜ ଦେବା ଦ୍ୱାପର ଯୁଗର କୃଷ୍ଣ ଦେବା ଏହି ଆଧାରିତ ଝୁଲଣ ଯାତ୍ରା ପାଳନ ହୁଏ ଷୋହଳା ଧରି ଏହି ଶ୍ରାବଣ ମାସର ଯମୁ 7 ଦିନ ଧରିକିରି ଦଶମୀ ଏକାଦଶୀ ଦ୍ୱାଦଶୀ ତ୍ରୟୋଦଶୀ ଚତୁର୍ଦଶୀ ଠାରୁ ପାଳନ କରାଯାଏ। ଏସବୁ ବିଧି 7 ଦିନ ପର୍ଯ୍ୟନ୍ତ ଝୁଲଣ କୁଞ୍ଜ ବିଭିନ୍ନ ପ୍ରକାର ସାଜସଜ୍ଜାରେ କୁଞ୍ଜ ଟାଇପ୍ର କରି ଝୁଲାରେ ରାଧାକୃଷ୍ଣଙ୍କୁ ଝୁଲାଯାଏ। 7 ଦିନ ଲାଗି ପାଳନ କରାଯାଏ। ରାଧାକୃଷ୍ଣଙ୍କ ପୂଜା କରାଯାଏ। ରାଧାକୃଷ୍ଣଙ୍କ କୁଞ୍ଜ ଲୀଳା ଆଧାରିତ ଏହିସବୁ ଜିନିଷକୁ ନେଇକରି ପାରମ୍ପରିକ ଢଙ୍ଗ ଭାବରେ ଝୁଲଣ କୁଞ୍ଜକୁ ସଜାଯାଏ। ଆଉ ବିଭିନ୍ନ ପ୍ରକାର ଛୁଆ ଚଢ଼େଇ ପନିପରା ବିଭିନ୍ନ ପ୍ରକାର ବେଶରେ ସଜ୍ଜିତ କରାଯାଇ ଏହି ପର୍ବଟିକୁ ମହାଆନନ୍ଦରେ ଆମ ପୁରୀ କ୍ଷେତ୍ରରେ ପାଳନ କରାଯାଏ। ଆଉ ଏଇଟା ବଲ୍ଲଭ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଦ୍ୱାରା ଭଲ ଭାବେ ସବୁ ବର୍ଷ ପ୍ରତ୍ୟେକ ବର୍ଷ ଝୁଲଣ ଯାତ୍ରା ବିଭିନ୍ନ ପ୍ରକାର ପାରମ୍ପରିକ କାର୍ଯ୍ୟକ୍ରମ ଓଡ଼ିଶୀ ଭଜନ କୀର୍ତ୍ତନ ଦ୍ୱାରା 7 ଦିନ ଯାକ ପାଳନ କରାଯାଏ। ଆଜି ଏହାର ଶେଷ ଉଦ୍ଯାପନ ଦିବସ ଝୁଲଣ ଯାତ୍ରାର ପାରମ୍ପରିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜିର ଶେଷ ଦିବସ।